ଜଗନ୍ନାଥ। ହ୍ୟାଲୋ ଗାଇଜ୍, ତ ମୁଁ ଆଉ ରାନୀ, ଆମେ ଦୁଇ ଜଣ ଯାଉଛୁ ରଜରେ ରାଜକୁମାରୀ ଅଡ଼ିସନ୍ ଦେବାକୁ। ସେଇଟା ଆମ ଜଗତସିଂହପୁରରେ ହେଉଛି। ତ ଆପଣମାନେ ବ୍ଲଗ୍ଟା ଶେଷ ଯାଏ ଦେଖନ୍ତୁ। ଯଦି ବି କିଛି ଆପଣଙ୍କର ଡାଉଟ୍ ଥିବ, ତ ଆପଣ ମୋତେ ପଚାରି ପାରିବେ। ତ ଆପଣ ବ୍ଲଗ୍ ଦେଖିଲେ ବୁଝିପାରିବେ ଆମେ କେମିତି କ'ଣ ଅଡ଼ିସନ୍ ଦେଲୁ, କ'ଣ କଲୁ। ମୁଁ, ରାନୀ ଆଉ ତା ଭାଇ, ଆମେ ତିନି ଜଣ ବାହାରି ପଡ଼ିଲୁ ରଜର ରାଜକୁମାରୀ ଅଡ଼ିସନ୍ ପାଇଁ। ଫାଇନାଲି ଆମେ ପହଞ୍ଚିଗଲୁ ଆଦିକବି ସାରଳା ଦାସ ସଂସ୍କୃତି ଭବନରେ। ଆଉ ଆମେ ସେଠିକି ଗଲାବେଳକୁ ଦେଖିବାକୁ ସେଠି ଫର୍ମ ଫିଲ୍ଅପ୍ ପାଖରେ ଯିଏ ବସିବା କଥା, ସିଏ ବି ନାହାନ୍ତି। ତ ଏଠି ଦେଖିବାକୁ ସାର୍ ଆମକୁ ଫାଇନାଲି ମିଳିଗଲେ। ତ ଆମେ ତାଙ୍କୁ ପଚାରିଲୁ କି ଅଡ଼ିସନ୍ ସାର୍ ସରିଗଲାଣି କି? ଏଠି କ'ଣ କେହି ନାହାନ୍ତି? ତ ସେ ଆମକୁ କହିଲେ, ନା, ଅଡ଼ିସନ୍ ସରିନି, କିନ୍ତୁ ତୁମେ ବହୁତ ଲେଟ୍ କରିଦେଲ। ତଥାପି ବି ଏବେ କିଛି ଟାଇମ୍ ଅଛି, ତୁମେ ଫର୍ମ ଫିଲ୍ଅପ୍ କରିକିରି ଜଲ୍ଦି ନେଇକିରି ଯାଅ। ଆଉ ଫର୍ମ ଫିଲ୍ଅପ୍ କରିବାକୁ ରାନୀ ପାଖରେ ବି ପେନ୍ ନଥିଲା, ସେ ବି ଆମକୁ ଗୋଟେ ପେନ୍ ଦେଲେ। ତାପରେ ସିଏ ଆମକୁ ଫଟୋ, ଆଧାର କାର୍ଡ଼ ମାଗିଲେ। ରାନୀ ସେଠୁ ଫଟୋ, ଆଧାର କାର୍ଡ଼ ତା'ର ବାହାର କରିକିରି ଦେଲା। ସେ ଫଟୋ, ଆଧାର କାର୍ଡ଼କୁ ସେ ଫର୍ମରେ ଆଟାଚ୍ କରିଦେଲେ। ଫଟୋ ପିଲା କେତେ ଆସିଛନ୍ତି? 60 ପରେ ଅଛି। 60। ମାନେ ଆଉ ଏବେ ଭିଡ଼ ଅଛି ନା କ'ଣ? ନାଇଁ, ସେ ସରିଗଲାଣି ସବୁ। ଆଉ ଫାଙ୍କା ଅଛି? ସାଙ୍ଗେ ସାଙ୍ଗେ ସରିଯିବ, ସାଙ୍ଗେ ସାଙ୍ଗେ ସରିଯିବ। ଫାଙ୍କା ସରିଯିବ ତ? ମେକଅପ୍ ଫେକଅପ୍ ଉପରେ ନେବା। ନେ, ଏଇଟା ଏ ପୁରା ଏକା ଫିଲ୍ଅପ୍ କରିଦିଅ। ଆଉ ସାର୍, ଫିଲ୍ଅପ୍ କରନ୍ତୁ। ତାପରେ ସେ ରାନୀକୁ ଦେଲେ ଫର୍ମ ଫିଲ୍ଅପ୍ କରିବା ପାଇଁ। ରାନୀ କିନ୍ତୁ ଅଡ଼ିସନ୍ ଦେବାକୁ ଯାଉଛି, ହେଲେ ତାକୁ ଫର୍ମ ଫିଲ୍ଅପ୍ ଜଣା ନାହିଁ। ତେଣୁ ସେ ମୋତେ ଦେଲା ଫର୍ମ ଫିଲ୍ଅପ୍ କରିବାକୁ। ମୁଁ ତା'ର ଫର୍ମ ଫିଲ୍ଅପ୍ କଲି। ତ ମୋତେ ବି ଗୋଟେ ଗୋଟେ କିଛି ଜଣା ନାହିଁ ଅବଶ୍ୟ ଫର୍ମ ଫିଲ୍ଅପ୍ କରିବାରେ। ତଥାପି ମୁଁ ଚେଷ୍ଟା କରେ ଆଉ କିଛି ସାର୍ଙ୍କୁ ପଚାରିକିରି ଫର୍ମ ଫିଲ୍ଅପ୍ କଲି। ଆଚ୍ଛା। ପହରଦିନ ଯଦି ସିଲେକ୍ଟ ହେଲା ବୋଲେ ଖୋର୍ଦ୍ଧା ଯିବ ଆଉ। ଖୋର୍ଦ୍ଧାରେ ହବ କି ଫାଇନାଲଟା? କେତେ ପିଲା ସିଲେକ୍ଟ ହେଲେଣି? ହେଇଛି 25-26 ବୋଧେ। ଡ୍ୟାନ୍ସ, ମଡେଲିଂ କ'ଣ ଜାଣିଛ? ଡ୍ୟାନ୍ସ ଜାଣିଛି, ମଡେଲିଂ ଜାଣିନି। ଆଉ କ'ଣ ଜାଣିଛ? ଆଉ ମୁଁ କିଛି ଜେନେରାଲ ନଲେଜ ପଚାରୁଛନ୍ତି? ଆକ୍ଟିଂ କରିବାକୁ କହିବେ, ତାପରେ ପ୍ରଶ୍ନ। ଆଉ ଡେଟ୍ ଅଫ୍ ବାର୍ଥ ମୋର ହେଉଛି ଜାନୁଆରୀ। ଏଠି ମୁଁ ଫର୍ମ ଫିଲ୍ଅପ୍ କରିବା ପାଇଁ ରାନୀକି ତା ଡେଟ୍ ଅଫ୍ ବାର୍ଥ ପଚାରୁଛି, ହେଲେ ତାକୁ ତା ଡେଟ୍ ଅଫ୍ ବାର୍ଥ ବି ମନେ ନାହିଁ। ଫିଲ୍ଅପ୍ କରିକି ମୋତେ ଦେଇଦେବ, ମୁଁ ଆକ୍ଟିଂ କରୁଛି। ଏମିତି ଗୋଟେ ପାଗଳ ପିଲା ସାଙ୍ଗରେ ମୁଁ ଯାଇଛି, ନିଜର ଯାହାକି ନିଜର ଫର୍ମ ମୋବାଇଲ ନମ୍ବର ବି ମନେ ନାହିଁ, ମୋ ଫୋନ୍ରୁ ବାହାର କରି ସେ ଦେଲା। ତ ଏବେ ଆମେ ରୁମ୍ ଭିତରକୁ ଯିବା ପୂର୍ବରୁ ମୁଁ ରାନୀକୁ ପଚାରିଥିଲି, ତୁ କେମିତି ନର୍ଭସ୍ ଅଛୁ ନା ସେଠି କିଛି କମାଲ ଧମାଲ କରିବୁ? ତାପରେ ରାନୀ ଭିତରକୁ ଗଲା ଆଉ ତା ପଛେ ପଛେ ମୁଁ ବି ଗଲି। ଭିତରକୁ ଗଲା ଭିତରେ ଆମେ ଦେଖିଲୁ ଦୁଇ ତିନିଟା ଝିଅ ଅଲରେଡ଼ି ଅଡ଼ିସନ୍ ଚାଲିଛି। ତ ରାନୀ ସେଠୁ ସେଠି ଗଲା, ତାର ଫର୍ମ ଦେଲା। ଫର୍ମ ଦେଇ ସାରିଲା ପରେ ଲାଇନ୍ ଯେହେତୁ ଇଏ ନଥିଲା, ତ ସେ ଆମକୁ କହିଲେ, ତମେ କିଛି ସମୟ ବସିଯାଅ, ଲାଇନ୍ ଆସିଲେ ଆମେ ତୁମର ଅଡ଼ିସନ୍ ନେବୁ। ତ ମୁଁ କହିଲି, ମୁଁ ବସିବି କ'ଣ ପାଇଁ? ଏମିତି ବୁଲି ବୁଲି ଆପଣମାନଙ୍କୁ ଦେଖେଇ। ତ ରାନୀ ଏଠି ତା ମୁହଁଟା ଦେଖିଲା କି ଭଲ ଦେଖାଯାଉଛି କି ଖରାପ ଦେଖାଯାଉଛି। ତ ଆପଣମାନେ କହିବେ ସେ କେତେ ସୁନ୍ଦର ଦେଖାଯାଉଛି। ଆଉ ତାର ରୋଲ୍ ନମ୍ବର ଥିଲା 67। ତ ମୁଁ ବି ତାକୁ କହୁଛି, ମୋତେ ଟିକେ କ୍ୟାମେରା ଦେଖା, ମୁଁ କେମିତି ଦେଖାଯାଉଛି ମୁଁ ଦେଖିବି ନିଜକୁ। ହେଲେ ସେ ମୋତେ ଟିକେ ବି କ୍ୟାମେରା ଦେଖାଉନି, ନିଜେ ଖାଲି ଗପି ଚାଲିଛି ଆଉ ଇଏ କରି ଚାଲିଛି। ତ ତାର ମୋର ସେଇଠି ବି ହେଉଛି ବହୁତ ଝଗଡ଼ା। ବହୁତ ନର୍ଭସ୍ ହେଇଗଲା ଆଉ ଡରିଗଲେ। ତ ମୋତେ କହୁଛି, ମୁଁ କେମିତି କ'ଣ କରିବି କିଛି ବି ଜାଣିପାରୁନି, ଯଦି ବି ମୁଁ ସିଲେକ୍ଟ ନ ହେବି। କାରଣ ସେ ଆର ବର୍ଷ ବି ଭୁବନେଶ୍ୱରରେ ଟ୍ରାଏ କରିଥିଲା, ବଟ୍ ହେଇପାରିଲାନି। ତ ସେଇଠି ମୋତେ ପଚାରିଛି, ଯେଉଁ କିଛି କୋଶ୍ଚିନ୍ ପଚାରେ, କହୁଛି ତୁ ଗୁଗୁଲରେ ସର୍ଚ୍ଚ କରିଦେ, ତ ମୁଁ ଯେମିତି କହିପାରିବି। ତ ମୁଁ କହିଲି, ତୋର ସର୍ଚ୍ଚିଂ ଫର୍ଚିଂ ସେତିକି ଥାଉ। ମୁଁ ମୋ ଫେସ୍ଟା ଦେଖିଦେଲି, ଦେଖିଲା ମୁଁ ବହୁତ ଖରାପ ଦେଖାଯାଉଥିଲି, ଯେହେତୁ ଗାଡ଼ିରେ ମୋ ଚୁଟି ଉଡ଼ିକିରି ପୁରା ଇଏ ପାଳଭୂତ ଭଳିଆ ଦେଖାଯାଉଛି। ତଥାପି ମୁଁ ନିଜକୁ ଦେଖିଦେଲି। ନିଜେ ଯେତେ ଅସୁନ୍ଦର ଦେଖାଗଲେ ନିଜକୁ ନିଜେ ସୁନ୍ଦର ଦେଖାଯାଆନ୍ତି। ତ ମୁଁ ନିଜକୁ ନିଜେ ସବୁବେଳେ ସୁନ୍ଦର ହିଁ ଭାବେ, ବେଳେବେଳେ ଅସୁନ୍ଦର ଭାବେ। ଆଉ କ'ଣ କରାଯିବ? ଯେହେତୁ ଆମକୁ ଭଗବାନ ସୁନ୍ଦର କରିକିରି ଗଢ଼ି ନାହାନ୍ତି, ତ ଆଉ କ'ଣ କରିପାରିବା? ତାପରେ ରାନୀ ମୋତେ କହୁଛି, ମୁଁ ଭଲ ଦେଖାଯାଉଛି? ତ ମୁଁ କହିଲି, ହଁ, ତୁ ଆମର ହିରୋଇନ୍ ଭଳିଆ ଦେଖାଯାଉଛୁ ଆଉ ତୁ ପକ୍କା ସିଲେକ୍ଟ ହେବୁ। ତ ସେଠି ଏତେବେଳେ ଯାଏ ବି ଲାଇନ୍ ଆସିଲାନି। ତାପରେ ଯେତେବେଳେ ଲାଇନ୍ ଆସିଲାନି, ସେ କହିଲେ, ତୁମକୁ ଫୋନ୍ରେ ଆମେ ରେକର୍ଡ଼ିଂ କରିଦେବୁ, ତୁମେ ଆସ ଅଡ଼ିସନ୍ ଦେବା ପାଇଁ। ରାନୀ ତାପରେ ଷ୍ଟେଜ୍ ଉପରେ ମୁଣ୍ଡିଆ ମାରିକିରି ଅଡ଼ିସନ୍ ଦେବାକୁ ଚାଲିଗଲା। ତ ତାକୁ କହିଲେ, ତୁମେ ମାଇକ୍ ସେଇଠୁ ନେଇ ଆସ। ତ ସେ ମାଇକ୍ ଆଣିଲା। ମାଇକ୍ ଆଣିଲା ପରେ ତାକୁ କହିଲେ, ତୁମେ କ୍ୟାମେରା ସିଧା ହିଁ ଛିଡ଼ା ହୁଅ, ଯେମିତି ଲାଇଟ୍ଟା ତୁମ ମୁହଁ ଉପରକୁ ପଡ଼ିବ ଆଉ ଭଲ ଆସିବ। ତ ସେ ସେଠି ତାକୁ କିଛି ସମୟ ପାଇଁ ଛିଡ଼ା କଲେ। ତ ସେ ଛିଡ଼ା ହେଲା ପରେ ତାପରେ ରାନୀକି କୋଶ୍ଚିନ୍ କରାଗଲା ଯେ ଜଗତସିଂହପୁରରେ କ'ଣ କ'ଣ ଫେମସ୍ ଅଛି। ତ ରାନୀ କହିଲା, ଆମର ଗୋରେଖନାଥ, ମା ଶାରଳା ଆଉ ଜାଗୁଳେଇ, ଏମିତି ସବୁ ମନ୍ଦିର ବହୁତ ଗୁଡ଼ାଏ, ବାଣୀ କ୍ଷେତ୍ର, ଏମିତି ସବୁ ଫେମସ୍ ଅଛି। ତାପରେ ତାକୁ ପଚାରିଲେ, କେତୋଟି ଦେବୀଙ୍କ ନାଁ ତମେ କୁହ ଯେଉଁଟା ତମ ଜଗତସିଂହପୁରରେ ଫେମସ୍। ତ ରାନୀ କହିଲା, ଆମର ମା ଜାଗୁଳେଇ, ମା ଶାରଳା ଆଉ କାକଟପୁର ମା ମଙ୍ଗଳା, ଉଗ୍ରତାରା କହିଦେ ଯେଉଁଟା ଆମ ଗାଁରେ। ତ ସେ ପଚାରିଲେ, ଆଉ ଉଗ୍ରତାରା ଗୋଟେ ଠାକୁର ଅଛନ୍ତି ଯିଏ ଫେମସ୍ ନା? ହଁ। ତ ମୁଁ କହିଲି, ଇଏ ତ ପଛରେ ଜାଣିଛନ୍ତି କି ନିଜ ଗାଁ ଠାକୁର କରିଥାନ୍ତେ ତ ଆକୁ ବହୁତ ବେଜିତ କରିଥାନ୍ତେ। ଭଲ ହେଲା ସେ ଜାଣିପାରିଲେନି। ଆଉ ରାନୀକୁ ପଚାରିଲେ, ପାରାଦ୍ୱୀପର ନେତୃତ୍ୱ ସର୍ବପ୍ରଥମେ କିଏ ନେଇଥିଲେ? ତ ସେଇଟା ସେ କହିପାରିଲାନି। ମୁଁ ଭାବୁଛି ତା'ର ଆନ୍ସର୍ ହେବ ବିଜୁ ପଟ୍ଟନାୟକ। ତ ଘରେ ଆସିକରି ଆମେ ପଛରେ ଆନ୍ସର୍ ବିଷୟରେ ଡିସ୍କସନ୍ କଲୁ, ବଟ୍ ସେଠି କହିପାରିଲାନି, ତା'ର ମନେ ପଡ଼ିଲାନି। ତ ରାନୀକୁ କହିଲି କି ଡ୍ୟାନ୍ସ କରିବା ପାଇଁ। କହିଲେ, ତାକୁ ମାଇକ୍ ତୁମେ ରଖିଦିଅ, ଡ୍ୟାନ୍ସ କର। ତ ମ୍ୟୁଜିକ୍ ଏବେ ବାଜିବ, ରାନୀ ଏବେ ଡ୍ୟାନ୍ସ କରିବ। ତ ଦେଖିବେ ଆପଣମାନେ ସେ କେମିତି ତାପରେ ଏଠି ଆମର ଭବେଶ ଭାଇଙ୍କ ସହିତ ଦେଖାଗଲା। ଭବେଶ ଭାଇକି ତ ଆପଣ ଜାଣିଥିବେ, ସିଏ ପ୍ରେମର କୁହୁକ ସିରିଏଲ୍ କରିଥିଲେ ଆଉ ଶକ୍ତି ସିରିଏଲ୍ ସାର୍ଥକରେ କରିଥିଲେ। ତରଙ୍ଗରେ ତାଙ୍କ ସିରିଏଲ୍ ପ୍ରେମର କୁହୁକ ଥିଲା। ଏବେ ସେ ରଜର ରାଜକୁମାର ଆଙ୍କରିଂ କରୁଛନ୍ତି। ତ ଆମେ କ'ଣ ତାଙ୍କୁ ଛାଡ଼ିବା ଲୋକ? ତାଙ୍କ ସହିତ ଫଟୋ ଫଟୋ ଉଠେଇଲୁ। ରାନୀ ଦେଖ ତାଙ୍କୁ କେମିତି ପୋଜ୍ କରିକିରି ଫଟୋ। ତ ଏଠି ଆମେ ଗୁପଚୁପ୍ ଖାଇସାରିଲୁଣି। ଆମେ ଦୁଇ ଜଣ ଖାଇସାରିଲୁ, ରାନୀ ଭାଇ ଖାଉଛି। ତ ଏଠି ସେଇଠୁ ବର୍ଷା ହେଉଥିବାରୁ ମୁଁ ଏଠି ରହିଗଲି। ଆମେ ତିନି ଜଣ ଏଠି ରହିଗଲୁ। ମିନିମମ୍ ଆମକୁ ଅଧଘଣ୍ଟାଏ ଖଣ୍ଡେ ଅପେକ୍ଷା କରିବାକୁ ପଡ଼ିଲା ବର୍ଷା ପାଇଁ ଓ।